ସ୍ୱାଧୀନତାର ବହୁତ ବର୍ଷ ବିତି ଯାଇଥିଲେ ମଧ୍ୟ ଗ୍ରାମାଞ୍ଚଳରେ ଅଫିସର ମାନଙ୍କର ଠକାମିର ଏବଂ ଦୁର୍ନୀତିର ଶିକାର ହେଉଛନ୍ତି ନିରୀହ ଆଦିବାସୀମାନେ। ଆଜ୍ଞା ହଁ, ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ଗ୍ରାମ ପଞ୍ଚାୟତରେ। ସୂଚନା ଅନୁଯାୟୀ 22 ତାରିଖ ଗୁରୁବାର ଦିନ ବେଲଘର ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜାଚନ୍ଦ୍ର ପଣ୍ଡା ପଞ୍ଚାୟତ କାର୍ଯ୍ୟାଳୟକୁ ଭତ୍ତା ବଣ୍ଟନ ନିମନ୍ତେ ଯାଇଥିଲେ। ସେହି ସମୟରେ ଯେଉଁ ଭତ୍ତା ହିତାଧିକାରୀମାନେ ଆସିଥିଲେ, ଯେଉଁମାନଙ୍କୁ 1400 ଟଙ୍କା ଲେଖା ଦେବାର ନିୟମ ଅଛି, ସେମାନଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ 1200 ଟଙ୍କା ଦେଇ ବିଦାୟ କରିଥିଲେ। ଯେତେବେଳେ ସ୍ଥାନୀୟ କିଛି ଯୁବକ ଜାଣିବାକୁ ପାଇଲେ, ସେ ତାଙ୍କୁ ସ୍ୱର ଉତ୍ତୋଳନ କରିଥିଲେ। ସ୍ଥାନୀୟ ଯୁବକମାନେ ସ୍ୱର ଉତ୍ତୋଳନ କରିବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜାଚନ୍ଦ୍ର ପଣ୍ଡା କହିଛନ୍ତି ଯେ ଭୁଲରେ ହେଇଯାଇଛି କିମ୍ବା ହିତାଧିକାରୀମାନେ କୌଣସି ଜାଗାରେ ମଦ୍ୟପାନ କରି ପଇସା ପକାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ନିଜେ ଭୁଲ କରିବେ ଏବଂ ସ୍ଥାନୀୟ ନିରୀହ ଆଦିବାସୀଙ୍କୁ ଦୋଷ ଦେବେ। କାହାର ଛତ୍ରଛାୟା ତଳେ ଗିରିଜାଚନ୍ଦ୍ର ପଣ୍ଡା ଅଛନ୍ତି ଏବଂ କାହାର ଛତ୍ରଛାୟା ତଳରେ ଏତେ ସାହସ କରୁଛନ୍ତି ଯେ ଗରିବ ଆଦିବାସୀମାନଙ୍କର ଯେଉଁ ଭତ୍ତା ପଇସା ହରିଲୁଟ୍ କରିବା ପାଇଁ। ଏଠି ପ୍ରଶ୍ନ ଉଠୁଛି, କିଏ ତାଙ୍କୁ ଏତେ ସାହସ ଦେଉଛି? କିନ୍ତୁ ଦୁର୍ଭାଗ୍ୟର ଜନକର କଥା, ଯେତେବେଳେ ବେଲଘର ଭଳି ଏକ କୁଟିଆଖନ୍ଦ ଅଞ୍ଚଳରେ କୁଟିଆଖନ୍ଦ ସମ୍ପ୍ରଦାୟର ଜଣେ ସରପଞ୍ଚ ଅଛନ୍ତି ଗୋବିନ୍ଦ ମାଝୀ, ତାଙ୍କ ପଞ୍ଚାୟତରେ ନିରୀହ ହିତାଧିକାରୀମାନେ ଲୁଟ୍ର ଶିକାର ହେଉଛନ୍ତି, ଦୁର୍ନୀତିର ଶିକାର ହେଉଛନ୍ତି। ଏହା ଅତ୍ୟନ୍ତ ଲଜ୍ଜାଜନକର କଥା। ଯେତେବେଳେ ଏହି ଘଟଣା ବାବଦରେ କିଛି ସାମ୍ବାଦିକ ଭାଇମାନେ ନିଜର ସାହସିକତା ଦେଖାଇ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ଗୋବିନ୍ଦ ଚନ୍ଦ୍ର ମାଝୀ ବା ସରପଞ୍ଚଙ୍କୁ ପଚାରୁଛନ୍ତି ଏହି ଦୁର୍ନୀତି ବିଷୟରେ, ଗୋବିନ୍ଦ ଚନ୍ଦ୍ର ମାଝୀ ଗୋଟିଏ ଉତ୍ତର ଦେଉଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ବେଲଘର ଗ୍ରାମ ପଞ୍ଚାୟତ ଗିରିଜାଚନ୍ଦ୍ର ପଣ୍ଡା ନାମକ କାର୍ଯ୍ୟନିର୍ବାହୀ ଅଧିକାରୀ ରହିବେ, ସେ ପର୍ଯ୍ୟନ୍ତ ପଞ୍ଚାୟତ କୌଣସି ଲୋକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇପାରିବନି। ସାହସ ଦେଖାଇ ଏହାର ପର୍ଦ୍ଦାଫାଶ କରୁଛନ୍ତି। ଆପଣ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେଉଛି ବୋଲି ସେ କହିଛନ୍ତି। ବେଲଘର ପରି ଏକ ଦୁର୍ଗମ ଅଞ୍ଚଳରେ ଯେଉଁଠି 80% କୁଟିଆଖନ୍ଦ ଜନଜାତିର ଭାଇ ଭଉଣୀମାନେ ବାସ କରନ୍ତି, ସେଭଳି ଅଞ୍ଚଳରେ ସ୍ୱାଧୀନତାର ଏକ ଦଶନ୍ଧି ପରେ ମଧ୍ୟ ଦୁର୍ନୀତି ଏବଂ ଲୁଟ୍ର ଶିକାର ଅଛନ୍ତି କୁଟିଆଖନ୍ଦ ଆଦିବାସୀ ଭାଇମାନେ। ଆଉ କେତେ ଦିନ ବେଲଘରବାସୀ ଶୋଇବେ? ଆସନ୍ତୁ ସମସ୍ତେ ମିଶି ଏହି ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ଏବଂ ନିରୀହ ଆଦିବାସୀ ହିତାଧିକାରୀ ଭାଇମାନଙ୍କୁ ନ୍ୟାୟ ପ୍ରଦାନ କରିବା ଏବଂ ଏଭଳି ଯେଉଁ ଦୁର୍ନୀତିଖୋର ଅଫିସରଙ୍କୁ ଆମେ ପର୍ଦ୍ଦାଫାଶ କରିବା। ତାଙ୍କର ଯେଉଁ ମୁଁ ଧନ୍ୟବାଦ ଦେବି ସେହି ସାହସୀ ଯୁବକମାନଙ୍କୁ ଯେଉଁମାନେ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ ଖବର ପ୍ରସାରଣ ପାଇଁ। ଏବଂ ଧନ୍ୟବାଦ ମଧ୍ୟ ସେହି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେବି, ସ୍ୱାଧିକାର ପ୍ରତିନିଧି ଏବଂ ଧରିତ୍ରୀ ପ୍ରତିନିଧିଙ୍କୁ। ସିଏ ନିଜର ସାହସିକତା ଦେଖାଇ ନିରପେକ୍ଷ ଭାବେ ଏହି ଯେଉଁ ଦୁର୍ନୀତି ଖବରକୁ ପ୍ରସାରଣ କରିଛନ୍ତି ଏବଂ ଲୋକଲୋଚନକୁ ଆଣିଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଦୁର୍ନୀତି ବିଷୟରେ ଯେଉଁ ଭତ୍ତା ହଡପ ବିଷୟରେ ସ୍ଥାନୀୟ ସରପଞ୍ଚ ବେଲଘର ଗ୍ରାମ ପଞ୍ଚାୟତ ସରପଞ୍ଚ ଗୋବିନ୍ଦ ମାଝୀଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ ପଚାରିଛନ୍ତି, ସେ କ'ଣ କହୁଛନ୍ତି? ବେଲଘର ଯେଉଁ ଆମର ବିଏଲ୍ଡବ୍ଲ୍ୟୁ ଅଛି, ୟାକୁ ଏଠୁ ନ କାଢ଼ିଲା ଯେ ବେଲଘରଟା ଠିକ୍ ଚାଲିବ ନାହିଁ। ଏବେ ଦେଖନ୍ତୁ, ଜିଓ ଟେକ୍ କରିବା ପାଇଁ ବି ପଇସା ମାଗୁଛି, ଏମିତି ମୋ ଆକାଉଣ୍ଟକୁ ଆସିଛି, ଶୁଣିଛି। ତାପରେ କାଲି ଏମିତି ଭତ୍ତା ବାଣ୍ଟୁ ଜଣେ ପିଲାକୁ ମୁଁ ଧରିପାଇଲି, କାହାକୁ ସୋମନାଥ ମାଝୀ ବୋଲି, ସେ ପିଲାଠୁ 1200 ଦିଆହେଇଛି, 1400 ଲେଖା ହେଇଛି। ସେଇଟା ବିରକ୍ତ ହେଲି, ଆସିଲି, ତାପରେ ଆକାଉଣ୍ଟ ଛଡ଼େଇକି ନେଲି। ତାହେଲେ ପଛେ ଯାହାହେଲେ କ'ଣ ବୁଝିବି ବୋଲି। ଆଗେ 10-12 ଜଣଙ୍କର ଅଭିଯୋଗ ହେଲା, ଆଜି ପୁଣି ସେଟା ପଇସା ଦେବି ବୋଲେ ଦେଲା। ଆଉ ଭିତର ଲୋକ ତ ଆଉ କେତେ ଥିବେ, ସେଇ ଯାକ କ'ଣ ହେଇଥିବ, ସେଇ ଯାକ ତ ମୋ ପାଖରେ ଖବର ପହଞ୍ଚି ନାହିଁ। ତା କିଏ ବେଲନ କହିଲେ ଭୁଲ ହେଇଯାଇଥିବ। ଭୁଲ କାହିଁକି ହେବ? ଜଣକୁ ସିନା ହେବ, ସମସ୍ତଙ୍କୁ ତ ହେଇପାରିବ ନାହିଁ ନା। ମୋ ଉପରେ ଦୋଷ ରହୁଛି କି ନାହିଁ? ସରପଞ୍ଚ ଥାଇକିରି ଏମିତି ସବୁ ହେଉଛି। ସେମାନେ ମୋତେ ଜେଲ୍ ବୁଟ୍ କଲେ ଦେଇଛନ୍ତି। ତାଙ୍କ ପାଇଁ କାମ କରିବି ନା କାହା ପାଇଁ କାମ କରିବି, ସେଇଟା କିଛି ଜାଣିପାରୁନି। ପଛେ ଲୋକ ଆସିକି କହୁଛନ୍ତି ମୋଠୁ ପଇସା ମାଗିଲେ, ମୋଠୁ 200 ମାଗିଲା, ମୋଠୁ 500 ମାଗିଲା, 1000 ମାଗିଲା, ଏମିତି ଲୋକ କହୁଛନ୍ତି। ଦେଲା ପରେ ମୁଁ ନିଜେ ଦେଖିଲେ ସିନା ଯାହା କରିବି। ସେ ଲୋକଙ୍କୁ ବି କହୁଛି ଯେ ତମେ ମୋତେ ନ ପଚାରିକି କାହିଁକି ଦେଉଛ? ନାଇଁ ତମର ଆଉ ଭତ୍ତା ଆବଣ୍ଟନ ସମୟରେ ଯେତେବେଳେ ସ୍ଥାନୀୟ ଯୁବକମାନେ ଭତ୍ତା ହଡପକୁ ନେଇକି ହୋହାଲ୍ଲା କରୁଥିଲେ, ପାଟିତୁଣ୍ଡ କରୁଥିଲେ, ସ୍ୱର ଉତ୍ତୋଳନ କରୁଥିଲେ, ସେ ସମୟ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ସେମାନେ ସୂଚନା ଦେଇଥିଲେ, ଖବର ପ୍ରସାରଣ ନିମନ୍ତେ ଆସିବାକୁ ଆମନ୍ତ୍ରଣ କରୁଥିଲେ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଯାଇକି ତାଙ୍କୁ ପ୍ରଶ୍ନ କରିଛନ୍ତି, ସ୍ଥାନୀୟ ଯୁବକମାନେ ପ୍ରଶ୍ନ କରୁଛନ୍ତି, ଚାଲନ୍ତୁ ଶୁଣିବା ସେହି ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ନିରୀହ ଆଦିବାସୀମାନଙ୍କର ଭତ୍ତା ହରିଲୁଟ୍ କରିବାକୁ ଚେଷ୍ଟା କରୁଥିଲେ, ସେ କ'ଣ କହୁଛନ୍ତି ଶୁଣ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଉପରସ୍ଥ ଅଧିକାରୀ ପାଖକୁ ଯେମିତି ଏହି ଭିଡ଼ିଓଟି ପହଞ୍ଚିବ ଏବଂ ନିରୀହ ହିତାଧିକାରୀମାନଙ୍କୁ ଯେମିତି ନ୍ୟାୟ ମିଳିବ ଏବଂ ଦୁର୍ନୀତିଖୋର ଅଧିକାରୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରେ।